Kagala chikala gali duitin tate ji chakala pate ଖୋଜିଗଲାଣି କି କାହିଁ ଯାଉଛି ଜାଣେ ନାହିଁ ତ ଯାଉଛି ଅଛି ମାନେ ଆନ୍ଧ୍ରପ୍ରଦେଶର ଲୋକମାନେ ଖାଆନ୍ତି ଇଡଲି ସାମ୍ବର ସେଇଭଳିଆ ପୁରା ହେଇଛି। ହଁ ରଜ ସଂକ୍ରାନ୍ତି କଣ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ବାରିକ ପୁଅ ବ୍ଲଗ୍ସ ର ଆଉ ଏକ ଅଧ୍ୟାୟକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ସବୁ ଅଛନ୍ତି ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାଙ୍ଗମାନେ, ରଜ ହଉଛି ଗୋଟେ ପାରମ୍ପରିକ ଗାଁର ଗୋଟେ ପାରମ୍ପରିକ ପର୍ବ, କିନ୍ତୁ ଆଉ ସେ ରଜ ଆଗ ଭଳି ରଜ ଆଉ ରଜ ହେଇକି ନାହିଁ। ये बड़ी अच्छी बात कही आप। ମୁଁ ତ ହଷ୍ଟେଲରୁ ଆସିଛି, ରଜରେ ମାନେ ଏନ୍ଜୟ କରିବି ରଜରେ କିଛି ନାହିଁ, କିଛି କେଣେ ସୁର ଶବ୍ଦ ନାହିଁ, ଖାଲି ଆମର ଏମିତି ଖାଲି ରହିଯାଇଛି, ଖାଲି ହଁ ନାଁକୁ ଖାଲି ରଜ ରହିଯାଇଛି, ଖାଲି କାଁ ଭାଁ ଜାଗାରେ ଖାଲି ଏମିତିଆ ଯାହା ହଉଛି ରଜ ପର୍ବଟା ଖାଲି ପାଳନ ହଉଛି ଏମିତିଆ, ମାନେ ଆଉ ସେମିତିଆ ରଜ ଯୋଉ ଆଗରୁ ଯୋଉ ରଜ ମଉଜ ଥିଲା ଆଉ ସେ ରଜ ନାହିଁ। ଆଗରୁ ଯୋଉ ବାପା ଆମ ବୁଢା ବା ସବୁ ରଜ କରୁଥିଲେ ସେ ରଜ ଆଗରୁ ମଜା ସେ ଅଲଗା ଥିଲା। ସବୁ ଗାଁ ଗଣ୍ଡରେ ବସି ତାସ ଖେଳୁଥିବେ, ମୁଁ ଛୁଆବେଳେ ସବୁ ଦେଖିଛି ଗାଁ ଗଣ୍ଡରେ ବସି ତାସ ଖେଳୁଥିବେ, ଖାଲି ମାନେ ରାସ୍ତାକୁ ରାସ୍ତା ଖାଲି ବସି ତାସ ଖେଳୁଥିବେ, ଘର ଘର ଦ୍ୱାର ଖାଲି ତାସ ଖେଳୁଥିବେ, ଏଟା ଖେଳୁଥିବେ ସେଟା ଖେଳୁଥିବେ, ଲୁଡୁ ଖେଳୁଥିବେ। ଆଉ ସେ ଲୁଡୁ ଖେଳ ବି ନାହିଁ, ଖାଲି ଛୁଆ ମାନେ ଖାଲି ବସୁଛନ୍ତି ମୋବାଇଲ ପାଖରେ, ଆଉ କିଛି ମାନେ ତାଙ୍କର କିଛି କାମ ନାହିଁ, ଖାଲି ମୋବାଇଲ ଉପରେ ଦେଖିବେ, ଟିଭି ଦେଖିବେ। ତଥାପି ରଜ ସଂକ୍ରାନ୍ତିରେ ବହୁତ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ଗାଁ ଗାଁଟା କେତେ ଫାଙ୍କା ଫାଙ୍କା ଲାଗୁଛି ରଜ ସଂକ୍ରାନ୍ତିରେ। ଆଗରୁ ଏଇ ଜାଗାରେ ଖାଲି ଦୋଳି ଖେଳାଯାଏ, ଦୁଲଣୀ ଖେଳାଯାଏ, ସବୁ ଖେଳାଯାଏ, ଛୁଆ ମାନେ ଏଇ ଜାଗାରେ ସବୁ ଏଇ ପଡିଆରେ ସବୁ ଖେଳନ୍ତି ଦୋଳି। କିନ୍ତୁ ଏବେ ପୁରା ଫାଙ୍କା, କେହି ନାହାନ୍ତି ଦେଖିପାରୁଥିବେ, ସବୁ ରାସ୍ତା ପୁରା ଫାଙ୍କା ହେଇ। ବାଉଲା କୁଆଡେ ଯାଉଛୁ? ହଁ ରଜ ସଂକ୍ରାନ୍ତି କଣ ଚାଲିଛି ପ୍ରୋଗ୍ରାମ? ଠାକୁରାଣୀ ଯାଉଛି, ବିରି ଅପା ଯାଉଲେ ବାଟର ଦେଖା ପାଇଗନି ତାଙ୍କୁ ବାଟର। ଆଉ ରଜର କେଇଠି ଯାଇଥିଲ? ବାପ ଧରୁ ହେଁ ବାପର କେଇଠି ଲ? ବୁଢା ବିଶାଳ ବୁଳା ବିଶାଳ ଘର ଆମ ଏଇଠି ପାଖରେ ତା ବାପ ଘର, ଆମ ଘର ପାଖ ତାଙ୍କ ଘର, ପାଖରେ ତା ବାପ ଘର। ରଜର କଣ ହଉଛି? ଭଲ ଭଲ ଖିଆ ହଉଛି ଆଉ ଭଲ ଭଲ ଖିଆ ହଉଛି। କିସ ଖାଇଛି ଦେଇଛନ୍ତି ତ ପୁଅ ବୋଉ ତତେ କାଲି ଆଜି? ଆଜି ଦେଲେ ବିରି ବଡା, କିସ ଦହି ବଡା, ଆଉ ଭାତ, ଆଉ ପାମ୍ପଡ, ଆଉ ଆମ୍ବ, ଆଉ ଏଇଟା ଡାଲି। ଆଜି ତ ସଂକ୍ରାନ୍ତି ଆଉ ଆଉ ରଜର ଆଗରୁ ସବୁ ଝୁଲଣା ଫୁଲଣା ଝୁଲନ୍ତି ଇଏ କରନ୍ତି, ଆଉ କାହିଁ ଝୁଲଣା ଫୁଲଣା କାହିଁ ଦେଖା ହଉନି? ଆଉ ସେ ସବୁ ହଜିଗଲାଣି। କି କାହିଁ କେଉଠି ଜାଣେ ନାହିଁ ତ କେଉଠି ଅଛି? ବାଗୁଡି ଖେଳ, ଝୁଲୁଣା, କାହିଁ ବାଗୁଡି ଖେଳ ନାହିଁ ଏଠି, କିଛି ନାହିଁ। ତାସ ତ ଆଉ କେହି ଖେଳୁନାହାନ୍ତି କେହି। ତାସ ଖେଳ ବନ୍ଦ, ଯାହାକି ଚାଲିଥିଲା ସେ ବନ୍ଦ। ଆଉ ଆଉ କିଛି ନାହିଁ। ଆଉ ତ ସାଙ୍ଗ ଫାଙ୍ଗ ସବୁ ଅଛନ୍ତି ନା କେହି? ନା କେହି ନାହାନ୍ତି? ସାଙ୍ଗ କିଏ ବୁଢୀ ହେଲେଣି, ଆଉ ସାଙ୍ଗ ନାହାନ୍ତି କେହି, ଗଲେଣି। ଆଉ ଅଛି। ଆଉ ଠାକୁରାଣୀରେ ପୂଜା ହଉଛି ନା କଣ ବା? ପୂଜା ତ ଏଥର କାହିଁ କରୁନାହାନ୍ତି କିଛି? କରୁଥିଲେ କହୁଥିଲେ, ମୁଁ ଜାଣିନି। ବଡର କିଛି କରୁନାହାନ୍ତି? ଆଉ ଖାଲି ଘିଅ ଜାଗ କରିବେ କହୁଥିଲେ। ଆଉ ତୁ ପୂଜାକୁ ଯାଇନୁ କି? ମୁଁ ବିଶାଳ ଯାଇନି ପୁରା। ଏବେ ଯିବୁ ନା? ହଁ ଯିବି। ଖାଲି ତତେ କହୁଥାଉ। ହଉ ଯା, ସେ ପୁରା ଛାନିଆ ହେଲାଣି ଘରକୁ ଯିବ ବୋଲି, ତା ନାତି ନାତୁଣୀ ପୁରା ଅପେକ୍ଷା କରୁଛନ୍ତି। ହଉ ଯା। ଝିଅ ଯାଇନୁ କିଲୋ, କଣ ରଜର କିଣିକି ଯାଇନୁ, ବଇଛୁ କି? ଆମ ଝିଅ ବଇଛି, ତାର ରଜ ଫଜ କିଛି ନାହିଁ, ତାର ପୁରା ବସିଛି ଘର, ଖାଲି ବସିବ ମୋବାଇଲ ଦେଖିବ। ତା ସାଙ୍ଗମାନେ କେତେ ଯାଇକି ଦୋଳି ଖେଳୁଛନ୍ତି, ସାଙ୍ଗମାନେ କଣ କରୁଛନ୍ତି, ଇଏ ଯାଇକି ଖାଲି ଘର ବସିଛି, କୁଣ୍ଡା ପୂଜା ତଳେ ବୁଲୁଚୁଛି, ଏଇଠି ବସୁଛି। କ କେଣି ଯାଇନୁ କି ତୁ? କି ତ ସାଙ୍ଗ ସାଥି ଡାକି ନାହାନ୍ତି? କାହିଁକି ମୁଁ ଡାକେ କାହିଁକି? ତାଙ୍କ ଘର କରିକି ମତେ କାହିଁ ଡାକିବେ? ମେହେନ୍ଦି କିଏ ଗଲା? ଦେଖା ତ ମେହେନ୍ଦି ରେଟେ ଦେଖା, ଏଇଟା ମେହେନ୍ଦି। ମାନେ ଆଜି ରଜ ସଂକ୍ରାନ୍ତି ପାଇଁ ଆମ ରୁଷିଆ ଜଣେ ଆସିଛନ୍ତି ବାହିରୁ, କରିଛନ୍ତି ଇଟିଲି ସାମ୍ବର। ଏଇ ରୁଷିଆ ରୋଷେଇ କରୁଛି ଆମ ସଖୀ ନାନୀ, ତା ପାଖରେ ଯାଇ ଟିକେ ଦେଖିଦବା। ଏଇ ଆମ ରୁଷିଆ, ତା ମୁହଁଟା ଦେଖେଇଦେ, ଇଟିଲି ଟା ଭଲ ହେଇଛି, ଇଟିଲି ସାମ୍ବର ଭଲ ହେଇଛି ପୁରା। ଆନ୍ଧ୍ରପ୍ରଦେଶର ଲୋକମାନେ ଖାଆନ୍ତି ଇଟିଲି ସାମ୍ବର ସେଇଭଳିଆ ପୁରା ହେଇଛି। ସେ ପୁରା ଆଇଛି ସେଣୁ ରୋଷେଇ କରତେ, ସେଣୁ ଯାଇଥିଲା ତ ଶିଖି ଶୁଖିକି ଆଇଛି। ଆମ ବିଦୁ ବାପା ଖାଉଛନ୍ତି ଏଇଠି ଇଟିଲି ସାମ୍ବର। ବାପା ହାୟ କର। ତାଥର ଆମ ବିଲେଇ କାଳି ଖାଉଥିଲା। ସାଙ୍ଗମାନେ, ମୋ ମାମୁଁ ପୁଅ ଆଇଛି ଆମ ଘରକୁ, ଆଇଛି ଆମ୍ବ ପଣସ ନେଇକି। ଦେଖ ମୋ ମାମୁଁ ପୁଅ ଠୁପୁରୁ, ଠୁପୁରୁ। ମୋ ମା ତା ପାଇଁ ସବୁ କରିଛି, ଦେଖନ୍ତୁ କେତେ କେତେ ସ୍ପେଶାଲ ସବୁ। ଏଟା ଗୋଟେ କଣ କି ତରକାରୀ?
ଏଟା ସାମ୍ବର ପାଣି ଆଉ ଏଟା ଫୁଲକୋବି ତରକାରୀ। ସାମ୍ବର ପାଣି ସେତେବେଳେ ସକାଳୁ ଯୋଉ କହୁଥିଲି ସକାଳୁ ସଖିରାନି କରିଥିଲା ଇଟଲି ସାଙ୍ଗରେ ଖାଉଥିଲି ସେଇଟା ରହିଛି ବୋଧେ ଦେଇ ଦେଇଛି। ଆଉ ଏଟା ଫୁଲକୋବି ତରକାରୀ, ଏଟା ଡାଲି ସୋୟାବିନ ତରକାରୀ, ଏଟା ଘାଣ୍ଟ ଗଦିମା କରିକି ଦେଲାଣି କଣ ସବୁ ଭଜା ମଜା କରିକି ଦେଲାଣି, ଆମ୍ବ ଏ କେତେ ରକମ ତରକାରୀ ମୋ ମାମା ଆଜି ଠୁପୁରୁ ଆଇଛି ବୋଲି କେତେ ରକମ ତରକାରୀ ସବୁ ଦିଆ ହଉଛି। ଆମ ଖାଇଲା ବେଳେ କିଛି ନାହିଁ, ଖାଲି ଗୋଟେ ଖାଲି ଦିଟା ଖଣ୍ଡେ ତରକାରୀ କି ନାହିଁ, କିଛି ନାହିଁ ଗୋଟେ ଖଣ୍ଡେ କି ଦି ଖଣ୍ଡେ ତରକାରୀ କିଛି ନାହିଁ। ମାନେ ଫୁଲକୋବି ତରକାରୀ ଆସିକି ଗ୍ରୀଷ୍ମ ଋତୁ ଆସିଲାଣି, ଫୁଲକୋବି ତରକାରୀ ମାନେ ଭଲ ଲାଗୁନି, ପିତିରି ପିତିରି ଲାଗୁଛି। ମା ଏତେ ରକମ ମାମୁଁ ପଟେ ଆଇଛି ତା ପାଇଁ କରିଥିଲା, କିଛି ଖାଇଲାନି, ସବୁ ପୁରା ଭଲ ଲାଗୁନି ତରକାରୀ ଟା, କିଛି କେତେ ରକମ ତରକାରୀ ହେଲା କିଛି ଭଲ ଲାଗୁନି। ମାନେ ମୁନୁକା କି ରଜ ପାଇଁ ପାନ ଆଣିଛନ୍ତି, ରଜ ପାନ ତାଙ୍କ ଦୋକାନରୁ। ଆଉ ଦେଖିବା ପାନଟା କୋଳା ଲାଗୁଛି ଖାଇକି ଦେଖିବା। ସମସ୍ତେ ଖାଇସାରିଲେଣି, ମୁଁ ଖାଇ ନାହିଁ, ମତେ ଭଲ ଲାଗେନି ପାନ, ତଥାପି ଆଜି ଟିକେ ଚାଖି ଦେଖି କେନ ଲାଗୁଛି। ରଜ ପାନ ପୁରା ବଢିଆ ଲାଗୁଛି। ରଜ ପାନ ଖାଇକି ପୁରା ଏଞ୍ଜୟ କରନ୍ତୁ। ରଜ ପାଇଁ ଏପଟେ 2 ଜଣ ମେହେନ୍ଦୀ କରୁଛନ୍ତି, ଦିନ ସାରା ଖାଲି ତାଙ୍କର ମେହେନ୍ଦୀ କରୁଛନ୍ତି, ତାଙ୍କର ଆଜି କାମ ନାହିଁ, ଖାଲି ମେହେନ୍ଦୀ କରୁଛନ୍ତି। ଏଇ ଦିନ ଖାଲି ଜୀବନ କଣ କରୁଥିଲ? ଭାଇ ଯିବା ଦୋକାନକୁ, ବୁଗୁଡି ବଦମାସ ଦେଖା ଦଉନି ଟୋଟାଲ, ଖାଲି ଦେଖୁଛି ସେ ଖାଲି ଦୌଡିକି ଯାଉଛି ଆଉଛି, ଖାଲି ଖେଳୁଛି ବୁଲୁଛି। ବୁଢୀ ଗୀତ ଗାଇଲୁ, ଗୀତ ଗା। ଏଇଟା ଗୀତ ଗା, ଗା ଯେ ଗୀତ ଗାଉଛୁ ଗା। ଏକ ଗଲା ଚିକଲ ଗଲି ଦୁଇ ଦିନ ଠାଟେ ଜି ଚାକଲ ପଟେଲ ଗଲା ବାଗଲା ପଟେ ଆଙ୍ଗ ପାନ ପାଇ କି ଦେଖୁଥିଲା ଅଣ୍ଟି ଡୁଲି କେଲା ଡାଲେ ଆଟ ଆଟଲା ଗୁଙ୍ଗୁଳ ପିଣ୍ଡି ନ ତାଲେ ନକ ଡାଲେ କାଟ ମୁଁ କହିଛି ମୋ ଆଟଲ ଦେଖି କଣ୍ଡେ ମୋ ଦାଇମି ନାଇଁ ମୁଁ ତା ଦାଇକି ଲକିବି ମୋ ଦାଇମି ନାଇଁ। ଗୀତଟା ପୁରା ବଢିଆ ହେଇଛି, ଆମ ବୁଗୁଡି ଗାଇଛି। ସାଙ୍ଗମାନେ କେମିତି ଆମ ବୁଗୁଡି ଗାଇଲା ଟିକେ କମେଣ୍ଟ ରେ ଜଣେଇବେ, କେମିତି ସମସ୍ତେ ଗୀତଟା ଲାଗିଲା। ବାରିକ ପୁଅ ଗୋଟେ ନୁହେଁ, ଲକ୍ଷ ଲକ୍ଷ ବାରିକ ପୁଅ ବାରିକ ଝିଅ ଏଇ ସବୁ ରୁଣ୍ଡ ହେଇଛନ୍ତି ଏଇଠି। ଏଇ ଦେଖ ଇଏ ଗୋଟେ ବାରିକ, ସବୁଠାରୁ ସାନ ବାରିକ ଝିଅ ଆମର, ଇଏ ସାନ ବାରିକ ଝିଅ। ମାନେ ଆଜି ପୁରା ପାଗଟା ପୁରା ରଜ କରିଥିଲା, ପୁରା ଦିନ ସାରା ଆଜି ରଜ ପାଗ କରିଥିଲା, ରଜ ପାଗ। ବର୍ଷା ବି ଆସିଲାଣି। ସାଙ୍ଗମାନେ ଆଜି ପାଇଁ ଏତିକି ରହିଲି। ରଜ ସଂକ୍ରାନ୍ତି ଆପଣ ମାନେ ଭଲସେ ଏଞ୍ଜୟ କରନ୍ତୁ। ପୁଣି ଦେଖା ହବ ଏମିତି ଏକ ନୂଆ ବ୍ଲଗରେ। ଆପଣଙ୍କ ବାରିକ ପୁଅ ଏମିତି ଆଉ ଗୋଟେ ବ୍ଲଗରେ ନିହାତି ଦେଖା ହବ। ମତେ ନିହାତି ବହୁତ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ ନିହାତି କରନ୍ତୁ। ନିହାତି ଭାବରେ ବହୁତ ଲୋକଙ୍କୁ ସେୟାର କରନ୍ତୁ। ଆପଣ ଯଦି ଏମିତି ମତେ ଭଲ ପାଇବା ଦେଇ ଚାଲିବେ, ମୁଁ ଏମିତି ଭଲ ବ୍ଲଗ ଆହୁରି ବନେଇ ଚାଲିବି। ଆପଣଙ୍କ ଭଲ ପାଇବା ରହିଲେ ମୁଁ ନିହାତି ଆଗକୁ ବଢିବି। ରହିଲି, ଜୟ ଜଗନ୍ନାଥ, ବାଏ।